হেল্ল' ষ্টুডেণ্টছ সমস্ত যুক্ত দুই দ্বিতীয় বৰ্ষাত্ৰীৰ যে অ' অপচনাল অঁ সেই আজিৰ ভিডিঅ'কু স্বাগত আজিৰ ভিডিঅ'ৰ আমি সাবৰমতীৰ মহমানৱৰ চৰণ তল বিষয় কেতোটি এম চিকিউ প্ৰশ্ন আলোচনা কৰিব তুমি মানে মোৰ সৈতে আজি এই প্ৰশ্ন আলোচনা কৰিব এই কাৰ্টাৰ টু এগাম এক বিষয় অটে ତେଣୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା ସାବରମତୀର ମହାମାନ ଚରଣ ତଳେ ଏଇଥିରୁ କେତୋଟି ପ୍ରଶ୍ନ ନିଆଯାଇଛି ଏବଂ ତା'ପରେ ନେକ୍ସଟ୍ ଆଉ ଗୋଟିଏ ବିଷୟରେ ନିଆଯାଇଛି ସରହ ସୁନ୍ଦରୀ ବିଷୟରୁ ତାହେଲେ ସାବରମତୀର ମହାମାନର ଚରଣ ତଳେ ଏ ବିଷୟଠୁ ଆମେ ପ୍ରଥମ ପ୍ରଶ୍ନଟି ପଢ଼ିବା କ'ଣ ଅଛି ନା ଏକ ନମ୍ବର ପ୍ରଶ୍ନ ଅଛି ସାବରମତୀ କାହାର ନାମ ସାବରମତୀ କାହାର ନାମ ଅପସନ୍ ଗୁଡ଼ିକ କ ନଦୀର ଖ ପାହାଡ଼ର ଗ ପ୍ରଦେଶର ଘ ପୁଷ୍କରିଣୀର ପ୍ରାୟ ଉତ୍ତର ସମସ୍ତେ ଜାଣିଛନ୍ତି ଓଡ଼ିଆ ଅପସନାଲ୍ ପିଲା ପ୍ରାୟ ଭଲ ଭାବରେ ଜାଣିଛନ୍ତି ସାବରମତୀ କାହାର ନାମ ଥିଲା କ'ଣ ହେବ ଉତ୍ତର କ'ଣ ଉତ୍ତର ଉତ୍ତର କ'ଣ ହେବ ନଦୀର କ'ଣ ଉତ୍ତର ହେବ ନଦୀ ସାବରମତୀ ଗୋଟେ ନଦୀର ନାମ ସାବରମତୀ କାହାର ନାମ ନଦୀର ନାମ ହେବ ତାପରେ ଦୁଇ ନମ୍ବର ପ୍ରଶ୍ନ ଦେଖିବା କାହାର ଆସନକୁ ମହାମାନବ କୁଷ୍ମୟୀ କରିଦେଲେ କାହାର ଆସନକୁ ମହାମାନବ କୁଷ୍ମୟୀ କରିଦେଲେ ଅପସନ୍ ଗୁଡ଼ିକ ଗଲା କ ସ୍ୱାଧୀନତା ସଂଗ୍ରାମୀର ଖ ଶିଳ୍ପପତିର ଗ ଧନିକର ଘ ନିଷ୍ପେଷିତର କାହାର ଆସନକୁ ମହାମାନବ କୁସୁମୟୀ କରିଦେଲେ उत्तर कप्सन उत्तर घ निष्पेसित र घर कि घर अझ निष्पेसित र निष्पेषित निष्पेषित र को कुसुमय गरिदे कहाँ आसनको महामा कुसमयी गरिदेले निष्पेसित तिन नम्बर देखा कि ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି କରେ ମହାତ୍ମା ଗାନ୍ଧୀ ଖ ବୁଧ ଦେବ ଗ ନିମାଇ ଘ କପିଳ ବାସ୍ତୁର ରାଜା କାହାକୁ ଦୀନବନ୍ଧୁ ବୋଲି ସମ୍ବୋଧନ କରାଯାଇଛି ଏଇଠି ପ୍ରାୟ ସମସ୍ତେ ପ୍ରାୟ ଜାଣିଛନ୍ତି ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି କାହାକୁ କରାଯାଇଛି କମେଣ୍ଟ ସେ ସିୟର ଲେଖ କେଉଁଠି ଠିକ୍ ଉତ୍ତର ହେବ କେଉଁଠି ଠିକ ଉତ୍ତର ଠିକ ଉତ୍ତର ହେବ ଅପସନ୍ କ ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କୁ ଦୀନବନ୍ଧୁ ବୋଲି ସମ୍ବୋଧନ କରାଯାଇଛି ଓକେ ତାପରେ ଦେଖିବା ଚାରି ନମ୍ବର ପ୍ରଶ୍ନ ଦେଖିବା କଟି ତଟେ ଦିନ କୈପିନ କିଏ ଧାରଣ କରିଥିଲେ କଟି ତଟେ ଦିନ କୈପିନ କିଏ ଧାରଣ କରିଥିଲେ ଏଇଟା ମଧ୍ୟ ପ୍ରାୟ ସମସ୍ତେ ଜାଣିଛନ୍ତି କରେ ନେହେରୁ ଖ ଗାନ୍ଧିଜୀ ଗ ଶ୍ରୀକୃଷ୍ଣ ଘ ନିମାଇ কটি তটে দিন কৈপিন কি ধারণ করে কি ধারণ করে প্রায় সমস্ত জাচ কুহ কোটা উত্তর হব সেই অপশন খ হব গান্ধীজি কটি তটে দিন কৈপিন কি ধারণ করে কটি তটে মানে অটার দিন কৈপিন ধারণ করে দরিদ্র লোক মানে যেমনি কৈপিন ধারণ করে থাকে যে বস্ত্র অভাব থাকে সে গান্ধীজি সেমি ধারণ করে অটা ছট কনা পিন্ধি দিলে পাঁচ নম্বৰ প্ৰশ্ন দেখিবা পাঁচ নম্বৰ কণ অহা পথ কিপৰি মাহমানৱৰ পথ কিপৰি মাহমানৱৰ পথ কিপৰি কি অপশন দেখিবা কৰে পুষ্পময় খৰে লবণীময়ে কণ্টকময় ঘৰে শলিডময় कोही उत्तर हव महामानवर पथ किपरि रास्ता रास्था कन् खूब कंटकमय थाहा कि त उत्तर हव कंटकमय महामानवर पथ किपरि महामानवर पथ कन्टकमय थापेर देखि नेक्सट विषय देखा सरसुन्दरी देखा सरसुन्दरी

सुगन्धित द्रव्य बढिहन गुडिक दबा क सुवासित तैल ख अतर ग गन्ध चन्दन घ गलाप जोटि ठिक उत्तर हे ठिक उत्तर हौ एक र नम्बर ग गन्ध चन्दन बढी सर हृदय निरन्तर केही सुगन्धित द्रव्य बढिहता गन्ध चन्दन त ଦୁଇ ନମ୍ବର ପ୍ରଶ୍ନ ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା କ ବାସସ୍ଥାନ ଖ ବିଶ୍ରାମ ସ୍ଥାନ ଘ ଠଣା ଘରେ କ'ଣ ଏଇଟା ଉଠାଇଦ କ୍ରୀଡ଼ାସ୍ଥଳ ଘ ହେଲା କ୍ରୀଡ଼ାସ୍ଥଳ ବାସସ୍ଥାନ তাহলে দুই নম্বর অর্থ দেখা দেউড় সরহসুন্দর এতে সরহসুন্দর করে বাসস্থান খ বিশ্রাম স্থান গ ঠণা ঘ কীড়া স্থল কেউটা ঠিক উত্তর হব ঠিক উত্তর হব ঠণা দেউড় মানে সরহসুন্দর কনঠা তিন নম্বর প্রশ্ন দেখা মাকডসা সূতারে সরহসুন্দরী বান্ধি পারে মাকডচা সূতাৰেী কাহি পাৰে কৰে অশ্ব খৰে মতগজ গৰে শ্বান ঘৰে গাই ক' উৰ হ'ব মাকডছা সূতাৰে চৰসুন্দৰী কাহ বুঢ়ী আনি সূতাৰে কাহ সিধি পাৰে ক'তা হ'ব মতগজ কণ মত গজ পাগলা হাতী গজ মানে হাতী মত মানে পাগল পাগল হাতীক বান্ধি পাৰে সেই তুমি মাকডচা সূতাৰে সৰসুন্দী কাহু বান্ধি পাৰে মত গজে বান্ধি পাৰে

ঘ প্রেম রসরে ঘ সেবার কোটি ঠিক উত্তর হব ঠিক উত্তর হব কৌতুকরে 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 রঞ্জি করে তাপরে দেখা পাঁচ নম্বর প্রশ্ন পাঁচ সরহ সুন্দরী কি সরহসুন্দরী কিপর সরহ সুন্দরী কি কিপর লা কেয়া চেষ্টা কর কমেন্টসে ରେ ଯୁବତୀ ଖରେ ବୃଦ୍ଧା ଘରେ କିଶୋରୀ ଘରେ କାଳିକା ବୟସରେ ସୁନ୍ଦର ସରହ ସୁନ୍ଦରୀ କିପରି ଥିଲା ବୟସରେ କ'ଣ ଥିଲା ସିଏ ଆକ୍ଚୁଆଲି ଯୁବତୀ ଥିଲା ନା କିଶୋରୀ ଥିଲା ନା ବୃଦ୍ଧା ଥିଲା ନା କାଳିକା ଥିଲା କ'ଣ ଥିଲା କମେଣ୍ଟର ଲେଖ ଉତ୍ତର କ'ଣ ବୃଦ୍ଧା ଥିଲା ବୃଦ୍ଧା ବା ବୁଢ଼ୀ ଲୋକଟିଏ ସେ ଥିଲେ ବୁଢ଼ୀ ଲୋକ ନେକ୍ସଟ ଦେଖିବା ଛଅ ନମ୍ବର ଦେଖିବା ଛଅ ନମ୍ବର କ'ଣ ଅଛି ଗୋବିନ୍ଦଙ୍କର କ'ଣ ସାଜି ସରସ ସୁନ୍ଦରୀ ଗପପୁରରେ ରହିଥିଲା ଗୋବିନ୍ଦଙ୍କର କ'ଣ ସାଜି ସରସ ସୁନ୍ଦରୀ ଗପପୁରରେ ରହିଥିଲା କରେ ସେବାକାରୀ ଘରେ ମଧ୍ୟସ୍ଥ ଗରେ ରାନ୍ଧୁଣୀ ଘରେ ବେଶକାରୀ ବେଶକାରୀ ଗୋବିନ୍ଦଙ୍କର କ'ଣ ସାଜି ରହିଥିଲା କ'ଣ ଉତ୍ତର ହେବ ଖରେ ମଧ୍ୟସ୍ଥ ଉତ୍ତର ଖ ମଧ୍ୟସ୍ଥ ଗୋବିନ୍ଦଙ୍କର ମଧ୍ୟସ୍ଥ ସାଜି ସରବ ସୁନ୍ଦରୀ ଗୋପପୁରରେ ରହିଥିଲା ସାତ ନମ୍ବର ପ୍ରଶ୍ନ ଦେଖିବା ସାତ ନମ୍ବର କ'ଣ ଅଛି ଦୂତିକାର ବାଣୀକୁ କେଉଁମାନେ ଲଙ୍ଘିପାରନ୍ତି ନାହିଁ ଦୂତିକାର ବାଣୀକୁ କେଉଁମାନେ ଲଙ୍ଘିପାରନ୍ତି ନାହିଁ କରେ ଗପୁରବାସୀ ଖରେ ଗୋପାଳୁଣି ଘରେ ଯଶୋଦା ଘରେ ନନ୍ଦରାଜା দূতিকার বাণীকে কেউ মানে লঙ্ঘিপারি না কোটা উত্তর হব উত্তর হব খোপাণী খ কণ হব গোপালী তাপরে দেখবা আঠ নষ্ট দেখবা আঠ নয় কদঘরে চালা উৎসবর নাম কদঘরে চালা উৎসবর নাম কদঘরে চালা উৎসবর নাম কো অপশন হল কে ধনুযাত্রা খরে চন্দনযাত্রা গে কুমার পূর্ণিমা ঘরে রাহাস পূর্ণিমা কোটা ঠিক উত্তর হব ঠিক উত্তর হব অপশন কেউটা হব গ অপশন গ কুমার পূর্ণিমা তাপরে দেখবা নম্বর দেখা ন নম্বর কম আছে ৰত্ন পলংকৰে কি বিজে কৰিলে ৰত্ন পলংকৰে কি বিজে কৰিলে ক গোবিন্দ খ ৰাজানন্দ গ যশদা ঘ ৰাধা ৰত্ন পলকৰে কি বিজে কৰিলে উত্তৰ হ'ব কণ গোবিন্দ কি বিজে কৰিলে গোবিন্দে দেখুৱা দশ নম্বৰ প্ৰশ্ন গপপুৰৰ নৰনাৰী মানে কেও ভাৱেৰে কৃষ্ণক পাই পাৰি থ ଗପପୁରର ନରନାରୀମାନେ କୃଷ୍ଣ କେଉଁ ଭାବରେ କୃଷ୍ଣଙ୍କ ପାଇପାରିଥିଲେ କ ପ୍ରେମ ଭାବରେ କ ପ୍ରେମ ଭାବରେ ଖ ସଦ୍ଭାବରେ ଗ ଭକ୍ତି ଭାବରେ ଘ ସମର୍ପଣ ଭାବରେ କେଉଁଠି ଠିକ ଉତ୍ତରବ ଠିକ ଉତ୍ତରବ ସଦ୍ଭାବରେ କ'ଣ ସଦ୍ଭାବରେ ଗପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କ ପାଇପାରିଥିଲେ ଉତ୍ତର କ'ଣ ହେବ ସଦ୍ଭାବରେ ଅପସନ୍ ଖ ସଦ୍ଭାବରେ आज भिड को ये रखा भिडटी केमती लगे कमेंट्स में जन जब भल लगे लाइक टीके साथ साथ चैनल को जबर्यद सब्सक्राइब करना चैनल को तो सब्सक्राइब करेंगे तो बेल आइकन क्लिक करेंगे तो नोटिकेसन तुम पाक सब आगे पहुँचो धन्यवाद जो भी था भल सुख और थैंक्स फर व्वाचिंग